ଚତୁର୍ଥ ପର୍ଯ୍ୟାୟରେ 5T ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟରେ ସାମିଲ ହେଲା ଯାଜପୁର ଜିଲ୍ଲାର 87 ଉଚ୍ଚ ବିଦ୍ୟାଳୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଯାଜପୁର ଟାଉନ୍ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ ରାଜ୍ୟର ଶ୍ରେଷ୍ଠ ସ୍କୁଲ ଭାବେ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ସ୍କୁଲ ଲୋକାର୍ପିତ ହୋଇଛି, ଯାହାକି ଏଠାରେ ଅଙ୍ଗନବାଡ଼ିଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହାର ପରିବେଶ କୌଣସି ବଡ଼ ଘରୋଇ ଶିକ୍ଷାନୁଷ୍ଠାନର କମ୍ ନୁହେଁ। ଯାଜପୁର ବିଧାୟକ ପ୍ରଣା ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ସମେତ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ରୂପାନ୍ତରିତ ପ୍ରକଳ୍ପକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଦେଖନ୍ତୁ, ମୁଁ ସର୍ବପ୍ରଥମେ ସମଗ୍ର ଯାଜପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଯାଜପୁର ଆଜି 87 ସ୍କୁଲ ଲୋକାର୍ପଣ କରାଯାଇଛି। ସତ କଥା କହିଲେ ଶିକ୍ଷା ବ୍ୟବସ୍ଥା ହେଉଛି ସମାଜର ମେରୁଦଣ୍ଡ, କାରଣ ଆମ ଛାତ୍ରଶକ୍ତି ଯୁବଶକ୍ତି ହେଉଛନ୍ତି ସମାଜର ମେରୁଦଣ୍ଡ ଏବଂ 5T ଅନ୍ତର୍ଗତ ଏହି ଶିକ୍ଷା କ୍ଷେତ୍ରରେ ରୂପାନ୍ତରଣ କରାଯାଇଛି। ଆପଣମାନେ ଜାଣିଥିବେ, ମୁଁ ତ ନିଜେ ଜାଣିଛି ଯେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲି, ତେଣୁ ମୁଁ କମ୍ପେୟାର କରିପାରୁଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲି ଏବଂ ଆଜିକା ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ତଫାତଟା କ'ଣ ଆମେ କମ୍ପେୟାର ମୁଁ କରିପାରୁଛି। ତ ବର୍ତ୍ତମାନ ଆପଣ ଦେଖିବେ ରୂପାନ୍ତରଣ ଯୋଗୁଁ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ୍ ସ୍କୁଲକୁ ଟକ୍କର ଦେଉଛି। ଆମର ଗାଁ ସ୍କୁଲରେ ପିଲାମାନେ ସହରକୁ ଯିବାକୁ ଏବେ ମନ ବଳଉନାହାନ୍ତି ଏବଂ ସେମାନେ ଏଠି ପଢୁଛନ୍ତି ଏବଂ ପଢ଼ିବାକୁ ମଧ୍ୟ ଏନ୍ଜୟ କରୁଛନ୍ତି। ଆପଣମାନେ ଆଜି ଦେଖିଲେ ପିଲାମାନଙ୍କର ନିଜର କେମିତି ତାଙ୍କର ସେ ମତବ୍ୟକ୍ତ କଲେ, ଏଠି କେମିତି ତାଙ୍କୁ କେତେ ସୁବିଧା ମିଳୁଛି, ସ୍ମାର୍ଟ ବୋର୍ଡ କୁହନ୍ତୁ, ଲାବ୍ରୋଟୋରୀ କୁହନ୍ତୁ, ଲାଇବ୍ରେରୀ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ପ୍ଲେ ଗ୍ରାଉଣ୍ଡ କୁହନ୍ତୁ, ସବୁଥିରେ ଉନ୍ନତି ହେଇଛି। ମୁଁ ନିଜେ ଏଠି ଆସିକି ଦେଖିକି ଏତେ ଖୁସି ହେଲି ଯେ ପ୍ରାଇଭେଟ୍ ସ୍କୁଲ ହୁଏତ ତାଠୁ ବି କମ୍ ଲାଗିବ। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ, 5T ଅଧ୍ୟକ୍ଷଙ୍କୁ, ମାନ୍ୟବର ବିଧାୟକ ଆମର ପ୍ରଣପ୍ରକାଶ ଦାସ ମହୋଦୟଙ୍କୁ ତଥା ସମସ୍ତ ବିଧାୟକ ବିଧାୟିକାଗଣକୁ, ସମସ୍ତ ଏବଂ ରାଜ୍ୟସଭା ସାଂସଦ ବି ଆଜି ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ଜନପ୍ରତିନିଧିକୁ, ସମସ୍ତ ଜନ ଟିଚର ଷ୍ଟୁଡେଣ୍ଟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁପରି ସବୁଠୁ ଧନ୍ୟବାଦ ଦେବି ଯେ ଏପରି ସୁନ୍ଦର ବ୍ୟବସ୍ଥା ଆମ ପାଇଁ କରିଛନ୍ତି। ହଁ, ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଆମ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁ 5T ସ୍କୁଲ ରୂପାନ୍ତରିକ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଏଇଟା ଚତୁର୍ଥ ପର୍ଯ୍ୟାୟ ଶେଷ କାର୍ଯ୍ୟକ୍ରମ ଏବଂ ଆଜି 87 ସ୍କୁଲ୍ସ ଆଜି ବିଭିନ୍ନ ବ୍ଲକରେ ରୂପାନ୍ତରିତ ହେଇଛି ଏବଂ ମୁଁ ଯେଉଁଠି ଆଜି ଆସିଛି ଯାଜପୁର ଟାଉନ୍ରେ ଅତି ସୁନ୍ଦର ଭାବରେ ସ୍କୁଲ ହେଇଛି। ମୁଁ ବିଶ୍ୱାସ ବି କରିପାରୁନି ଯେ ଏତେ ସୁନ୍ଦର ସ୍କୁଲ ଆମେ ତାକୁ ରୂପାନ୍ତରିକରଣ କରିଛନ୍ତି, ଆଉ ସବୁ କ୍ଷେତ୍ରରେ ସ୍କୁଲ୍ସ ଭରପୁର ଅଛି। ତେଣୁ ନିଶ୍ଚିତ ଭାବେ ଯେଉଁ ରୂପାନ୍ତରିକରଣ କାର୍ଯ୍ୟକ୍ରମ ଆମେ ନେଇଛୁ, ପିଲାମାନଙ୍କ ଦେହରେ ଗୋଟେ ଆନନ୍ଦ, ଆଗ୍ରହ, ଉଦ୍ଦୀପନା, ଉତ୍ସାହ ଆଣିବ। ବାସ୍ତବରେ ରୂପାନ୍ତରିତ ଓଡ଼ିଶାର ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ଅଛି ସେଥିରୁ ଶିକ୍ଷା, ସ୍ୱାସ୍ଥ୍ୟ ଇଏ ପ୍ରମୁଖ ସ୍ଥାନ ନେଇଛି ଏବଂ ଏ ରୂପାନ୍ତରିତ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଥିଲା ଅନେକ ମନରେ ପ୍ରଶ୍ନବାଚୀ ଥିଲା, ଆଜି ସେ ପ୍ରଶ୍ନବାଚୀ ସତ୍ୟରେ ପରିଣତ ହେଇଛି ଏବଂ ବିଦ୍ୟାଳୟ, ଗ୍ରାମାଞ୍ଚଳ ବିଦ୍ୟାଳୟ, ସହରାଞ୍ଚଳ ବିଦ୍ୟାଳୟ ଭିତରେ ଆଉ ଫରକ ନାହିଁ। ବହୁତ ବଢିଆ ଲାଗୁଛି, ଆଗରୁ ଯାହା ଥିଲା ତାହା ପୁରା ପୁରା ପୁରି ଅଲଗା ହେଇଯାଇଛି, ବିଶ୍ୱାସ ବି ହଉନଥିଲା ଆମ ସ୍କୁଲ ଏମିତି ହବ। ବହୁତ ଗର୍ବ ଗର୍ବିତ ଅନୁଭବ କରୁଛି ମୁଁ ମୋ ସାଙ୍ଗମାନେ ସମସ୍ତେ ଆମେ ସ୍କୁଲ ସବୁ ଗର୍ବିତ ଅନୁଭବ କରୁଛୁ, ଆଉ ଏମିତି ସ୍କୁଲ ହବ ବୋଲି ଆମେ କେବେ ବିଶ୍ୱାସ ବି କରିନଥିଲୁ। ମତେ ସତରେ ବହୁତ ଭଲ ଲାଗିଲା, ମୁଁ ନିଜକୁ ବହୁତ ଗର୍ବିତ ମନେ କରେ, ତମ ସ୍କୁଲକୁ ବହୁତ ଗର୍ବିତ ମନେ କରେ, ଆଉ ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ମୁଁ ଏତେ ବାଟ ଆସିଛି, ସେଥିପାଇଁ ତାଙ୍କୁ ବି ମୁଁ ଧନ୍ୟବାଦ କହିଦେବି। ଯାଜପୁରରୁ ବିଭୂତତା ପୃଷ୍ଟିଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।